गुड मॉर्निंग ओडिशा। आज जनवरी 26 तारीख शनिवार 10 मुख्य खबर आपण मानंकु जणैबि। प्रथमत गणतंत्र दिवस अवसर रे आपण मानंकु बहुत सारा शुभेच्छा और शुभकामना। तबे चालंतु देखिबा प्रथम न्यूज। नंबर 1, चासीको अकाउंट को गला 622 कोटी रो कालिया सहायता। राज्य सरकार आज कालिया योजना रे 12.45 लक्ष चासीको अकाउंट को 622 कोटी टंका स्थानांतर करिछन्ते। पुरीर मालतीपाटपुर ठारे चाषीों एक समावेश मुख्यमंत्री नवीन पट्टनायक सहायता बंटन संपर्क में घोषणा करते। राज्य समवाय विभाग सूत्र अनुसार कालिया योजन सहायता पर 660 लक्ष चाषी आवेदन करते। 12,45,490 जन चाषी बैंक अकाउंट को आज 622 कोटी 74 लक्ष 50,000 टंका स्थानांतर कर। प्रथम पर्यायर बालेश्वर सर्वाधिक 1,976 जन चाषी और झारसुगुड़ा जिलार सर्वनिम्न 12,607 जन चाषी को यह सहायता प्रदान करा जाए। राज्यर समस्त चाषी को प्रतिवर्ष 2 थर 5,000 टंका लेखा सहायता प्रदान करा जिबो। राज्य सरकार प्रतिवर्ष अक्षय तृतीया और नुआखाई रे यह चाषी सहायता प्रदान करिवे बोली सूचना मिली। नंबर 2, मोदी सरकार को योजना सबु चाषी खातार जमा हेब 7,500 टंका। लोकसभा निर्वाचन पूर्वरु मोदी सरकार चाषी बजेट्रे बड़ निष्पत्ति नहीं पारंते। लंबा समय धरी कृषक मानक आक्रोशर सामना करुवा मोदी सरकार निर्वाचन पूर्व से खुशी करबारे लगी। 2019 बजेट्रे सरकार कृषक मेगा पैकेज आनीपे से जो थे देशर समस्त कृषक को 7,500 टंका दे पारंती। सरकार पूरा चेष्टा करिबे जे कृषक मानंकु एहर लाभ निर्वाचन पूर्वरु मिलिबो। जो चासी मानंकु एही योजना रे लाभ दिया जिवो से मानंक सूची करा जाइछे। लाभान्वित हेबाकु थिबा चासी मानंक पई किसान क्रेडिट कार्ड को आधार करा जाइछे। देशरे प्राय 3 कोटी कृषकक पाखरे किसान क्रेडिट कार्ड रहिछे किंतु एते बड़ संख्यार कृषकंकु टंका दिया जाय न पारे एही योजनार लाभ आयकर देउथिबा कृषक माने उठाई पारिबेनि। नीति आयोग सरकार को निवेदन करथिला जे कृषक मानंकु वार्षिक 15,000 टंका दिया जाउ। खरीफ और रवि ऋतु रे एहर चासी को बैंक खाता को पठा जिवो। ए निवेदन अनुसार सरकार सीजन रो आरंभ पूर्वरु 15,050% 7,500 लाभ निर्वाचन पूर्वरु देबा पई प्रस्तुत करछन्ते। किछदन पूर्वरु झारखंड बीजेपी सरकार एही योजना लागू करथिला। नंबर 3, ओडिशा रे चलीछि नवीन को अमलतांत्रिक एक छत्रवाद कहिले राहुल। दिनिकिया ओडिशा ग्रस्तरे आसीथिबा कांग्रेस अध्यक्ष राहुल गांधी उभय केन्द्र और राज्य सरकार को कड़ा भाषा रे समालोचना करिसेंते। नवीन पटनायक और नरेंद्र मोदी गोटे रास्तार चालुथिबा कहि बीजेडी बीजेपी मध्यरे भितिरी संपर्क थिबा ओ नवीन ओडिशा रे एक छत्रवादी शासन चलाइथिबा कहि समालोचना करिसेंते। से कहिसेंते ओडिशा रे एक अमलतांत्रिक एक छत्रवाद चलीछे। नवीन एठारे एक प्रकार एक छत्रवादी शासन चलाइछेंते। ओडिशा लोकंकु एही गणतंत्र एवं एक छत्रवादरु मुक्ति देबा आमर लक्ष्य गणतंत्र। से कहिसेंते हठात नवीन को निद भांगिला। चाषी समावेश को लेकिन राहुल नवीन को समालोचना करिसेंते। राज्य सरकार को कालिया योजना को से कटाक्ष करिबा सह हठात नवीन चेई उठिले बोली कहिसेंते। से कहिसेंते नवीन को निद हठात भांगी गला। नवीन क्षमता को आसीबार दीर्घ वर्ष पर चाषी मने पड़िले आमे छत्तीसगढ़ रे ऋण छाड़ करबा को नवीन को निद भांगिला। छत्तीसगढ़ रे धान MSP बढ़िबारु सेई चेई उठिले। एते वर्ष हेलाणी नवीन चाषीों पर कौन करुथिले ना नवीन ना मोदी केही चाषी प्रति संवेदनशील नुहंती। नंबर 4, कांग्रेस रे मिसिले पंचानन। राज्यर पूर्वतन अर्थमंत्री पंचानन कानूनगो आज अनुष्ठानिक भावे कांग्रेस रे सामिल होती। राजधानी भुवनेश्वर स्थित तमांडो मिनी स्टाडियम आयोजित विशाल जनसभा रे कांग्रेस अध्यक्ष राहुल गांधी और राज्यर वरिष्ठ नेता मानंक उपस्थित रे दल रे सामिल होती। तांक सह कलाहांडी जिलार बीजेपी नेता अनिल सिंह देव और राजस्थान पूर्वतन वरिष्ठ प्रशासक जेसी महांती सामिल होती। पंचानन और अनिल मिश्रण द्वारा कांग्रेस सांगठनिक कलेबर वृद्धि पाइब बोली आशा करा जाउछे। सूचना योग्य श्री कानून को 2006 मसीह से बीजेडी छाड़ी अण कांग्रेस राजनीति में जड़े आगधाड़ी नेता श्री कानून को प्रथम थरपाई 1977 मसीह गोविंदपुर विधानसभा आसन निर्वाचित होते। नवीन पटनायक सरकार ने 2000-2004 मसीह पर्यंत से अर्थ और संसदीय व्यापार मंत्री भाव कार्य करते। राहुल को ओडिशा गस्तरे समय रे श्री कानून को कांग्रेस रे आनुष्ठानिक भावे सामिल हेबे बोली ओडिशा। नंबर 5, मु चाहे अन्नदाता माने भलरे रहंतु कहिले श्री नवीन पटनायक।
ସାରା ରାଜ୍ୟକୁ ଅନ୍ନ ଦେଉଛନ୍ତି ଚାଷୀ, ସେମାନଙ୍କର ଚାଉଳରେ ମହାପ୍ରସାଦ ତିଆରି ହେଉଛି, ଆପଣ ଦେଉଥିବା ପରିବା ମହାପ୍ରସାଦରେ ଲାଗୁଛି। ଏହିପରି ମହାନ କାର୍ଯ୍ୟ ଆପଣମାନେ କରୁଛନ୍ତି, ସେଥିପାଇଁ ଯୋଜନାର ନାଁ କାଳିଆ ରଖାଯାଇଛି। ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମୁଁ ଚାହେଁ ଅନ୍ନଦାତାମାନେ ଭଲରେ ରୁହନ୍ତୁ, କେବଳ ଗୋଟିଏ ଥର ସାହାଯ୍ୟ କଲେ ସେମାନଙ୍କ ସମସ୍ୟା ଦୂର ହେବ ନାହିଁ, ତେଣୁ ଏପରି ଯୋଜନା ହେବା ଦରକାର ଯେପରି ଆପଣମାନେ ସବୁ ଫସଲରେ ସବୁ ଋତୁରେ ସାହାଯ୍ୟ ପାଇପାରିବେ। ସେଥିପାଇଁ ଏ କାଳିଆ ଯୋଜନା କରାଯାଇଛି, ଆପଣମାନେ 3 ବର୍ଷରେ 6ଟି ଋତୁରେ ସାହାଯ୍ୟ ପାଇବେ। ସେ କହିଛନ୍ତି, ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କାଳିଆ ଯାତ୍ରା ମୁଁ ଆରମ୍ଭ କଲି, କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ, ଓଡ଼ିଶାର ଅର୍ଥନୀତିରେ ବିକାଶର ଏହା ଏକ ମାଇଲ ଖୁଣ୍ଟ ହୋଇଯିବ। କାଳିଆ ଯୋଜନା ଦ୍ୱାରା ଆପଣମାନଙ୍କ ଚାଷବାସ ଭଲ ହେବ, ଆପଣଙ୍କ ପରିବାର ଉନ୍ନତି ହେବ ଓ ଏହି ଯୋଜନାରେ ସାରା ଦେଶକୁ ବାଟ ଦେଖାଇବ। ନମ୍ବର 6, ଓଡ଼ିଶାକୁ 70 ବର୍ଷ ପଛୁଆ ରଖିବାର ମୁଖ୍ୟ ଖଳନାୟକ ହେଉଛି କଂଗ୍ରେସ। ଭାରତର ପ୍ରାକୃତିକ ସମ୍ବଳକୁ କଂଗ୍ରେସ ଲୁଟ୍ କଲା। 10 ବର୍ଷ ଧରି ଏହି ଦଳ ରିମୋଟ୍ରେ ଦେଶକୁ ଚଳାଇଲା। ଯେଉଁ ଦେଶର ସଂସ୍କୃତି ହେଲା ଧୋକା ଦେବା, ଦୁର୍ନୀତି କରିବା, ଆଜିର ଦିନରେ ସେହି ଦଳର ନେତା ବଡ଼ ବଡ଼ କଥା କହୁଛନ୍ତି। ରାହୁଲ ଗାନ୍ଧୀ ନିଜେ ମଧ୍ୟ ଜାମିନରେ ଅଛନ୍ତି। ଓଡ଼ିଶା କଂଗ୍ରେସ ସଭାପତିଙ୍କ ଉପରେ ଆସିଥିବା ଅଭିଯୋଗ ଉପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉତ୍ତର ଦେବା ଦରକାର ବୋଲି ଆଜି ଦିଲ୍ଲୀରେ ରାହୁଲଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣମାଧ୍ୟମ ପ୍ରତିନିଧିଙ୍କ ଏ ସମ୍ପର୍କରେ ପ୍ରଶ୍ନ ଉତ୍ତରରେ ଶ୍ରୀ ପ୍ରଧାନ କହିଛନ୍ତି, ଓଡ଼ିଶାକୁ 70 ବର୍ଷ ପଛୁଆ ରଖିବାର ମୁଖ୍ୟ ଖଳନାୟକ ହେଉଛନ୍ତି କଂଗ୍ରେସ। ଦେଶ ତଥା ଓଡ଼ିଶାର ଲମ୍ବା ସମୟ ଧରି କ୍ଷମତାରେ ରହିବା ପରେ ମଧ୍ୟ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କୁ ତାଙ୍କର ଅଧିକାର ଦେବା ସମର୍ଥ ହୋଇ ହେଲା ନାହିଁ। ଓଡ଼ିଶାର ଯୁବକ ଓ ଗରିବଙ୍କ ଭାଗ୍ୟ ପରିବର୍ତ୍ତନ ନ ହେବାର ପ୍ରମୁଖ କାରଣ କଂଗ୍ରେସ। ଏଥିପାଇଁ ଓଡ଼ିଶା ଲୋକଙ୍କୁ କଂଗ୍ରେସ ଭ୍ରଷ୍ଟାଚାର ଓ ଦଳୀୟ ନେତାଙ୍କ ଭ୍ରଷ୍ଟାଚାର ଉପରେ ଜବାବ ଦେବା ଦରକାର ବୋଲି ଶ୍ରୀ ପ୍ରଧାନ କହିଛନ୍ତି। BSPରେ ମିଶିବେ କୃଷ୍ଣଚନ୍ଦ୍ର ସଗରିଆ। କଂଗ୍ରେସରୁ ବହିଷ୍କୃତ ହେବା ପରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ବହୁଜନ ସମାଜ ପାର୍ଟିରେ ଯୋଗ ଦେବେ, ଖୁବ୍ ଶୀଘ୍ର BSPରେ ଯୋଗ ଦେବେ ବୋଲି ସେ ଆଜି ସାକ୍ଷାତକାରରେ କହିଛନ୍ତି। ସେ କହିଛନ୍ତି, ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ତାଙ୍କ ଭାଷଣରୁ ପଛୁଆ ବର୍ଗ ପାଇଁ କିଛି ମିଳିଲା ନାହିଁ। କଂଗ୍ରେସ କେବଳ ଆଦିବାସୀ ଭୋଟରେ ଚାଷ କରି ଜାଣେ, କିନ୍ତୁ ଆଦିବାସୀଙ୍କ ଉନ୍ନତି ପାଇଁ କଂଗ୍ରେସ କିଛି କରେ ନାହିଁ। କୃଷ୍ଣଚନ୍ଦ୍ର ସଗରିଆ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର ପାଇଁ ଚାପ ପଡ଼ିଥିଲା। ଶେଷରେ AICCର ଅନୁମୋଦନ କ୍ରମେ ରାତି ଅଧିଆ ତାଙ୍କୁ ଦଳର ବହିଷ୍କାର କରାଯାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ କୃଷ୍ଣଚନ୍ଦ୍ର ସଗରିଆ PCC ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବିରୋଧରେ ବିଷ ଓଗାଳିଥିଲେ। ନମ୍ବର 8, ପ୍ରଣବ ମୁଖାର୍ଜୀଙ୍କ ସହିତ ଭୂପେନ ହାଜରିକା ଓ ନାନାଜୀ ଦେଶମୁଖଙ୍କୁ ଭାରତ ରତ୍ନ। ସାଧାରଣ ଦିବସର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଜଣ ଜଣାଶୁଣା ହସ୍ତିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦେବାକୁ ଘୋଷଣା କରିଛନ୍ତି। ନାନାଜୀ ଦେଶମୁଖ ଓ RSS ସହ ଜଡ଼ିତ ତଥା ସମାଜସେବୀ ଭୂପେନ ହଜାରିକାଙ୍କୁ ମରଣୋତ୍ତର ଭାବେ ସମ୍ମାନ ଦିଆଯିବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ମଧ୍ୟ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ। ଏ ନେଇ ଶୁକ୍ରବାର ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୈତାରୀ ନାୟକ, ଡି ପ୍ରକାଶ ରାଓ ସମେତ ଓଡ଼ିଶାରୁ 3 ବ୍ୟକ୍ତିତ୍ୱକୁ ପଦ୍ମ ପୁରସ୍କାର। ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଦେଶର ସର୍ବୋଚ୍ଚ ସମ୍ମାନ ପୂର୍ବରୁ ଏକ ପଦ୍ମ ପୁରସ୍କାର ଘୋଷଣା ଶୁକ୍ରବାର କରାଯାଇଛି। ଏଥର 4 ଦଳ ହସ୍ତିଙ୍କୁ ପଦ୍ମବିଭୂଷଣ ଓ 14 ଜଣ ପଦ୍ମଭୂଷଣ ଏବଂ 94 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏହି ସମ୍ମାନ କଳା, ସମାଜସେବା, ବିଜ୍ଞାନ ଓ ଇଞ୍ଜିନିୟରିଂ, ଉଦ୍ୟୋଗ, ମେଡିସିନ, ସାହିତ୍ୟ ଓ କ୍ରୀଡ଼ା ପ୍ରଶାସନିକ ସେବା ଆଦି କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଦିଆଯାଇଥାଏ। ନମ୍ବର 10, ପରଦାକୁ ଆସିଲା ତୁ ମୋ ସୁନା ଚଢ଼େଇ। ପରଦାକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇ। ଶୁକ୍ରବାର ସମ୍ରାଟ ସିନେମା ହଲ୍ରେ ଏହି ଫିଲ୍ମର ପ୍ରିମିୟର ଶୋ ହୋଇଛି। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ନାୟକ ଜ୍ୟୋତି ଓ ନବାଗତା ଲେସା। ଦିଲ୍ଲୀପ ପଣ୍ଡା ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ରାଇମନ୍ ଓ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମରେ ରହିଛି 6ଟି ମନଛୁଆ ଗୀତ। ଗୀତଗୁଡ଼ିକ ଅସୀମା ପଣ୍ଡା, ଅନନ୍ୟ ଓ ହ୍ୟୁମାନ ସାଗର ଗାଇଛନ୍ତି। ତେବେ ଫିଲ୍ମଟିର ଟାଇଟଲ ଗୀତ ଦର୍ଶକଙ୍କ ବେଶ୍ ପସନ୍ଦ ଆସିଛି। ବସ୍, ଏହି ମୁଖ୍ୟ ଖବର 10ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏହାକୁ, ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମେ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।
ବନ୍ଦେ ଉତ୍କଳ ଜନନୀ।